ଆଜ୍ଞା, ଆଜି ଟିକେ ଭୋଜି ଭାତ ଖାଇବାକୁ ଯିବା। ଆରେ ଭୋଜି ଭାତ କ'ଣ ହେଉଛି ଏବେ? ପରା ମନେ କରିଛନ୍ତି ଯାହାର ଏକ ବିଭାଘର ହବ ସେଇଠି ଭୋଜି ଭାତ ଖାଇବାକୁ ଯିବନି, କୋରୋନା ହେଇଯିବ। ଖାଲି ଭୋଜି ଭାତ ସିନା ଖାଇପାରିନି, ହେଲେ ବରକନ୍ୟାଙ୍କୁ ଦେଖିପାରିବା। ହେଲେ ବରକନ୍ୟାକୁ ଦେଖିବା ଯେ ଡାଇରେକ୍ଟ ତାଙ୍କ ଘରକୁ ବି ଯାଇକି ଦେଖିପାରିବାନି, ମନା କରିଛନ୍ତି ପରା। ବେଶୀ ନକ ଯିବନି, ଅଳ୍ପ ନକରେ ବିଭାଘର କରିବ। ଆମେ ହେଲେ ଫଟୋରେ ଦେଖିବା ଆଉ, ଚାଲୁନାହାନ୍ତି ଦେଖୁନାହାନ୍ତି। ହାଏ, କେତେ ସୁନ୍ଦର ଯୋଡ଼ି ହେଇଛି ବା, ପୁରା ରାମ ସୀତାଙ୍କର ଯୋଡ଼ି ଆକା, ବୁଝିଲେ ନା? ଆଏ, ଆମ ପୁଅଟା ବି ବଡ଼ ରାଜକୁମାର ଭଳିଆ ଦିଶୁଛନ୍ତି। ଆଉ ଜାଣିଛନ୍ତି ଏମାନେ ବଡ଼ ବଡ଼ ନୋକ ବା, ବହୁତ ପଇସାବାଲା ନୋକ, ବୁଝିଲେ? ତାଙ୍କ ବାପା ହେଉଛନ୍ତି ଗୋଟେ ବଡ଼ ବିଲ୍ଡର, ଆଉ ସେ ତାଙ୍କର ବର ଯିଏ ବର ହେଇକି ବସିଛନ୍ତି ସିଏ ବି ଗୋଟେ ବିଲ୍ଡର, ଆଉ ଯାହାକୁ ବିବାହ କରୁଛନ୍ତି ସିଏ ବି ବହୁତ ଦାମୀ ଘରର ଝିଅ। ସତେ ବା, ବଡ଼ ସୁନ୍ଦର ଦିଶୁଛନ୍ତି। ହେଲେ ଏଠି ଘଟଣାଟା ଗୋଟେ କ'ଣ ଘଟିଛି ନା, ଆଉ ନହେଲେ କ'ଣ ଜାଣିନି, ତାଙ୍କୁ ଦେଖେଇଥାନ୍ତା। ଭଲ ଘଟିଛି ବା, ଦେଖୁନାହାନ୍ତି। ହେଇଡ଼ି କିଅଣ ପୋଲିସ ସାରେ ଏଙ୍କୁ କିଅଣ ଗାଡ଼ିରେ ବସେଇ ନେଇଗଲେଣି, କିସ କଲେ କିଏ? ଏ ବାପା, ଏଠି ଆମର ରିପୋର୍ଟର ଭାଇମାନେ ବି ଘେରିଗଲେଣି, ହେଲେ କିଛି ବୁଝା ପଡ଼ୁନି। ଚାଲୁନାହାନ୍ତି ଟିକେ ଶୁଣିବା, ଶୁଣିଲେ ସିନା କିଅଣ ବୁଝା ପଡ଼ିବ। ଶୁଣୁନାହାନ୍ତି ରିପୋର୍ଟର ଭାଇମାନେ ତାଙ୍କୁ କିଅଣ ପଚାରୁଛନ୍ତି? ମୋର ଚାଲିଛି କେସ୍, ବନ୍ଧୁ ବାହା କେମିତି ହେବି? କଥା ଯାଇ ଏଠି ଆଏ ରସିକ ନାଗର ଚୂଡା ମଣି, ତମର ପୁଣି ଏତେ ଗୁଣ ଥିଲା, ଏ ଚିକି ଚିକିଆ ଚେହେରା ଭିତରେ ପୁରା କଳା ଅଙ୍ଗାର। ହୋଇଓ, ତମକୁ ଟିକେ ନାଜ ଶରମ ନାହିଁ, ତମରି କଥା ହଉ ବା, ଦେଖୁନାହାନ୍ତି କିଅଣ କହୁଛନ୍ତି। ମୋର କିଛି ମୋର କେସ୍ ଚାଲିଛି ଭାଇ, ମୋର କେସ୍ ଚାଲିଛି। କାହାକୁ ବି ଡିଭୋର୍ସ ଦେଇନ? ଡିଭୋର୍ସ କେସ୍ ଚାଲିଛି ମୋର। ହଁ, ତମର ଡିଭୋର୍ସ କେସ୍ ଚାଲିଛି, ଫାଇନାଲ ତ ହେଇନି, ପୁଣି କିଅଣ ବିବାହ କରୁଥିଲ? ମିଛ କହୁଛନ୍ତି ବା, ତୁଚ୍ଛା ମିଛ କଥା କହୁଛନ୍ତି। ତାଙ୍କ ନାଁରେ ଏତେ ଏତେ ଅଭିଯୋଗ ଆସିଛି, ଶୁଣିଲେ ତାଟେ ଖାଇଯିବ। ଶୁଣୁନାହାନ୍ତି ଆମ ଭାଇମାନେ କ'ଣ ପଚାରୁଛନ୍ତି, ଶୁଣନ୍ତୁ। ମୋର ଗୋଟିଏ ଗୋଟିଏ କେସ୍ ଚାଲିଛି ଏବେ, ମୋର ଡିଭୋର୍ସ କେସ୍ ଚାଲିଛି ପୁଣି, ସେଇଟା ଚାଲିଛି ପୁଣି, ସରିନି ଭାଇ ମୋର। ନାଇଁ ବାହା ହେଇନି, ଆଜ୍ଞା ନାଇଁ ଶୁଭଶ୍ରୀ ବାହା ହେଇନି, ମୋର ଚାଲିଛି କେସ୍ ପୁଣି, ବାହା କେମିତି ହେବି? ଏଇ ନିଅ, କହିଲେଣି ଏକାଧିକ ବିବାହ। ଭାଇ, ତମେ କ'ଣ ପୁରାଣ ଯୁଗକୁ ପଳେଇଥିଲ କି? ସେତେବେଳେ ସବୁ ପୁଳାଏ ପୁଳାଏ ବିବାହଘର କରୁଥିଲେ, ରାଜାମାନେ 10-100 ସ୍ତ୍ରୀ ରଖୁଥିଲେ, ତମେ ନିଜକୁ ବୋଧେ ସତସତିକା ମହାରାଜା ଭାବି ଦେଇଛ ନା କ'ଣ? ଆଲ, ମୁଣ୍ଡରୁ ଚୁଟି ଉପୁଡ଼ି ଗଲାଣି, ହେଲେ ପୁଅର ରଙ୍ଗ ଯାଇନି। ହଉ, ଏଇଟା ମିଛ ହେଇଥିବ କି ସତ ହେଇଥିବ, ଆପଣମାନେ ଟିକେ କ୍ୱେଶ୍ଚିନ୍ରେ ଥିବେ। ଯାହାଙ୍କ ସହିତ ଏ ଘଟଣା ଘଟିଛି ତାଙ୍କୁ କିଅଣ ଲାଗୁଥିବ ଏବେ ମୁଁ ଆକା ଜାଣୁଛି, କିନ୍ତୁ ଏ ବାହାଘର ପୂର୍ବରୁ ଯାହାକୁ ବିବାହ କରିଥିଲେ ସେଇ ଝିଅ ଆଙ୍କ ନାଁରେ ଆକା ଅଭିଯୋଗ ଆଣିଛନ୍ତି। କିଅଣ ଆଣିଛନ୍ତି ନିଜେ ଶୁଣନ୍ତୁ। ବଡ଼ ବଡ଼ ଘରର ଝିଅମାନଙ୍କୁ ଦେଖିକି ବାହା ହେଇକି ତାଙ୍କ ଠାରୁ ଡାଉରୀ ନେଇକି ତାଙ୍କୁ ଛାଡ଼ିବାର ଉଦ୍ଦେଶ୍ୟ ତାଙ୍କର ଆଉ କିଛି ନାହିଁ, ବାସ୍ ତାଙ୍କ ଜୀବନ ସାଙ୍ଗରେ ଖେଳିକି ତାଙ୍କୁ ଛାଡ଼ିବା। ଆପଣଙ୍କଠୁ କ'ଣ ଡାଉରୀ ସବୁ ନେଇଛନ୍ତି? ସେ ସବୁ ନେଇଛନ୍ତି, ପଇସା ନେଇଛନ୍ତି ଡାଉରୀ, ତାପରେ ଘରର ସବୁ ଫର୍ଣ୍ଣିଚର ନେଇଛନ୍ତି, ଗାଡି ନେଇଛନ୍ତି, କ୍ୟାସ ହିସାବରେ 21,00,000 ନେଇଛନ୍ତି। କି ଗାଡି ମ୍ୟାଡମ ନେଇଛନ୍ତି? ମର୍ସିଡିଜ ନେଇଛନ୍ତି, ତା ସାଙ୍ଗରେ ମୋର ଗୋଲ୍ଡ ଅଛି 70 ଭରିର ଗୋଲ୍ଡ, ତା ବାଦ ମତେ ଯୋଉ ମିଳିଥିଲା ବାହାଘରରେ ସେ ଗୋଲ୍ଡ ବି ଅଛି, ସେ 10-20 ଭରି ହବ। ତାପରେ ପୁଅର ସୁନା ଜିନିଷ ଅଛି 20 ଭରି, ମାନେ ବହୁତ ସୁନା ବି ନେଇଛନ୍ତି ସେ। ମାନେ କହିଲ 70 ଭରି ସୁନା, 21,00,000 ଭାଇ, ପୁଣି ମର୍ସିଡିଜ। ମୋ ଡାଡ଼ି ହଜାର 14 ପୁରୁଷରେ ଏତିକି ମୋ ଝିଅକୁ ହେଲେ ବି ମୁଁ ଦେଇପାରିବିନି। ଏ ଭାଇ, ତମେ ତ ବହୁତ ଚାଲାକିଆ ଲୋକ, ଏମିତି ଏମିତି କାହିଁ ଆଉ ରୋଜଗାର କରିବ? ଏମିତି ଗୋଟେ ଗୋଟେ ଝିଅ ଘର ବିବାହ ହେଇଗଲେ ତମେ ତ କରୁନୁ, ତମେ ତ ପୁରା ଅରବପତି। ତମେ ବଡ଼ ବଡ଼ ବିଲ୍ଡର ମାନଙ୍କୁ ବି ପୁରା ପଛରେ ପକେଇଦେବ। ନାଇଁ, ତମେ ବି ତ ବିଲ୍ଡର, ମାନେ ଯେଉଁମାନଙ୍କ ପାଖରେ ବେଶୀ ପଇସା ଅଛି ତମେ ସେମାନଙ୍କୁ ପକେଇଦେବ ବିନା କଷ୍ଟ କରିବାରେ, ଲୋକମାନଙ୍କର ଜୀବନ ଛାରଖାରା କରିକି ତମେ ପଇସାବାଲା ହେଇଯିବ। ଭାଇ, ଆଉ ଟିକେ ଭାଇନା ପଚାରେ, ଭାଇ
ମୋର ଚାଲିଛି କିଏ ସେ ପର୍ଯ୍ୟନ୍ତ ବାହା କେମିତି ହେବି ଭାଇ ମନା କରୁଛନ୍ତି ଆ ମନା ଯଦି କରୁଛ ଆ ପୋଲିସ ଆଜ୍ଞା ତମକୁ କିଣ ମାହାଳିଆଟାରେ ପୂଜା କରିବାକୁ ନେଇକି ଯାଉଛନ୍ତି ଘରକୁ ନା ଅଷ୍ଟମୀ ବନ୍ଧୁ ବା ତମେ ତମକୁ ନେଉଛନ୍ତି ଅଷ୍ଟମୀ କରିବାକୁ ତାଙ୍କ ଘରକୁ ହେ ପ୍ରଭୁ କି ପ୍ରକାର ଲୋକ ଆଜିକାଲି ଅଛନ୍ତି ଇଏ ଭାଇରେ ସିଏ ବି କହୁଛନ୍ତି ଇଏ ବି କହୁଛନ୍ତି ଭାଇ ଏତେ ଲୋକଙ୍କର ଜୀବନ ନଷ୍ଟ କରୁଥିଲ ତମ ଘର ଲୋକ କ'ଣ କିଏ ଜାଣିପାରୁନଥିଲେ ନା ତମ ଘର ଲୋକ ବି ସାମିଲ ବା ଆଜ୍ଞା ପୋଲିସ ଆଜ୍ଞା ୟାଙ୍କ ସହିତ ତାଙ୍କ ଘର ଲୋକକୁ ବି ଘୋଷାଡ଼ିକି ନେଇଯାଅ ହେଁ ଇଏ ଜଣେ ହେଇକି କେବେ ଏତିକି ଆକା ଏଡ଼େ ବଡ଼ ବଡ଼ କାଣ୍ଡ କରିପାରୁନଥିବେ ଆଉ ସବୁ ବାପା ମାଆକୁ ବି ମୁଁ କହୁଛି ଯେତେବେଳେ ତମ ଝିଅକୁ ତମର ସମ୍ପତ୍ତି ବାଡ଼ି ଚାଲିଗଲେ ଚଳିବ ହେଲେ ତମର ଝିଅ ଯାହାକୁ ତମେ ପୁରା କଲିଜାର ଟୁକୁଡ଼ା କରିକି ବଢ଼େଇଛ ତାକୁ ସବୁ ଖୁସି ଦେଇଛ ତା ପାଦରେ କଣ୍ଟା ଫୁଟିବାକୁ ଦେଇନ କଣ୍ଟାରେ ତାକୁ ନେଇକି ଶୁଆଇ ଦିଅନି କି ଅବସ୍ଥା ଦେଖ ଯାହା ହଉ ତାଙ୍କୁ ପୋଲିସ ନଉ ଟଙ୍କା ଫେରନ୍ତୁ ହେଲେ ଗୋଟେ ଝିଅର ଜୀବନଟା କେମିତି ହେଲା ଦେଖୁଛ ନା